ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଆ ଚାଉଳ ଅର୍ପଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ସମସ୍ତେ ସାହାଯ୍ୟ କରନ୍ତୁ ବୋଲି ଘୋଷଣା କଲେ। ଆମର ଧନକୋଡ଼ା ବ୍ଲକ କନଖିଣ୍ଡା ପଞ୍ଚାୟତର ବିଶିପାଲି ଗାଁକୁ ଆସୁଛନ୍ତି ପୁରୀର ସାଂସ୍କୃତିକ ଅର୍ପଣ ରଥ। ଜୁହାର ଜୟ ମା ସମଲେଇ। ଇଟା ମୁଇଁ ରେଡ଼ି କରୁଛେଁ ଫୁଲ ଧୂପ ଦୀପ ଆଉ ମୁଇଁ ଇଟା ଧରିକରି ଯାଉଛେଁ। ଦେଖୁନ୍ ଆମର୍ ଗାଁରେ ଇଟା ଆଜି ପୁରୀର ସାଂସ୍କୃତିକ ଅର୍ପଣ ରଥ ଆସୁଛନ୍ତି, ସେଥିର୍ଲାଗି ଆମେ ଇଟା ରେଡ଼ି କରୁଛୁଁ। ଦେଖୁନ୍ ଆମର୍ ଗାଁର ରାସ୍ତାରେ ଯେନ୍ଟା ଆମର୍ ଘରଦି ଆସ୍ବାର୍ ରାସ୍ତା, ଆମର୍ ଗାଁ ବିଶିପାଲି ଗାଁରେ 4ଟା କଲସ୍ ଥପା ହେଇଛେ। ଆମର୍ ଗାଁର ବାହାରେ ରହୁଛନ୍ 2 ଘର ସେ ବାଟେ ରାସ୍ତାରେ, ସେ ନକିନି ଗୁଟେ କଲସ୍ ଥପା ହେଇଛେ। ଆମର୍ ଇଟା ଗୁଟେ କଲସ୍ ଥପା ହେଇଛେ ଦେଖୁନ୍। ଆଉ ଗାଁରେ 2ଟା କରାହେଇଛେ। ଇଟା ନାନୀମାନେ ସଜାସୁଜି କରୁଛନ୍। ଆମର୍ ଘରର୍ ସମସ୍ତେ ଅଛନ୍ ଇନ। ଇଟା ଦେଖୁନ୍ ଗୁଆ ଚାଉଲ୍ ଅନା ହେଇଛେ। ଆଉ ଇଟା ରଙ୍ଗୋଲି କାଟିକରି କଲସ୍ ଥାପିଛନ୍। ଇଟା ଦେଖୁନ୍ ଆର ପଡ଼ାରଟା ତାପ୍ନେ ବି ଗୋବର ଘଷି କରି ରଙ୍ଗୋଲି କରି କଲସ୍ ଥାପିଛନ୍, ଫୁଲ୍ ଫୁଲ୍ ଆନିଛନ୍। ଇଟା ଗାଁ ଭିତ୍ରର ଗୁଆ ଚାଉଲ୍ ଆନିକରି ଆସିଛନ୍, କି ପଏସା ଆକାରେ ଦଉଛନ୍ କି। ଇଟା ସରପଞ୍ଚ ମ୍ୟାଡ଼ମ୍ ଠିଆ ହେଇଛନ୍। ଶନିବାର ଦିନ ତାଙ୍କର୍ ଗାଁରେ ହେଲା ଦେବୀପାଲି, ଆଉ ରବିବାର ଦିନ ଆମର୍ ଗାଁରେ ହେଲା। ଇଟା ଆମର୍ ଗାଁକେ ଆଜି ଆସ୍ବେ ରବିବାର ଦିନ। ଆମଡାଲ୍ରେ ଇଟା ସିନ୍ଦୁର୍ ଆଉ ଚନ୍ଦନ୍ ଦେଇ ଦଉଛନ୍ ନାନୀ, ଆଉ ଇଟା କଲସ୍କେ ସଜଉଛନ୍। ଆସିଗଲେ ଦେଖୁନ୍ ଜୟ ଜଗନ୍ନାଥ ଅର୍ପଣ ରଥ। ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖ୍ବେ ଆଉ ଜାନ୍ବେ। ଆଉ ଭଏସ୍ ଓଭର୍ ଦେଲାବେଲ୍କେ କିଛି ଶୁଭ୍ବାନି, ହେଥିର୍ଲାଗି ଭିଡ଼ିଓଟା ଦେଖୁନ୍, ଏନ୍ଜୟ କରୁନ୍। ଭଲ୍ ଲାଗଲେ ଲାଇକ୍ଟେ କର୍ବେ, ନୂଆ ଅଛନ୍ ବେଲେ ସବ୍ସକ୍ରାଇବ୍ କର୍ବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନ୍କୁ ସେୟାର୍ କର୍ବେ। ଆମର୍ ଇନର୍ ପୂଜା ସର୍ଲାକେ କହେଲେ ସରପଞ୍ଚ ଯିମା ଗାଁ ଭିତର୍କେ ଘଣ୍ଟ ଶଙ୍ଖ ବଜେଇ ବଜେଇ ମୁଠି ଭିକ୍ଷା କର୍ମା ବୋଲି କହେଲେ। ଇଟା ଆମର୍ ଘରର୍ ସମସ୍ତେ ଯାଇଛନ୍ ଘଣ୍ଟ ଶଙ୍ଖ ବଜେଇ କରି। ଆର୍ ଆମର୍ ଗାଁକେ ନେଇକେ ଜିଲ୍ଲା ପରିଷଦ୍ ସମିତି ସଭ୍ୟ, ଇଓ, ବିଡ଼ିଓ, ସରପଞ୍ଚ ସମସ୍ତେ ଆସିଥିଲେ। ଇଟା ଗୁଟେ ବହୁତ୍ ଭଲ୍ ଲାଗେ। ଆମେ ଯେନ୍ ସ୍ୱାଗତ୍ କଲୁଁ ବହୁତ୍ ଭଲ୍ ଲାଗଲା। ଆଉ ଇଟା ଦେଖୁନ୍ ଆର ପଡ଼ାକେ ଇଟା ଯାଇଛୁଁ, ତାର୍ ବାଦ୍ ଗାଁ ଭିତର୍କେ ଯିମୁ। ଇଟା ଦେଖୁନ୍ ସେମାନେ ବି ରେଡ଼ି ହେଇଛନ୍। ଆଉ ଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାପ୍ନେ ଗୁଆ ଚାଉଲ୍ ଦଉଛନ୍, ସେଥିର୍ଲାଗି ବ୍ୟାନର୍ ଇଟା ଦିଆ ହେଇଛେ ଗାଡ଼ିରେ। ଆଉ ପୁରୀର ବି ମାନେ ଫଟୋ ବି ଏନ୍ତା ବ୍ୟାନର୍ରେ ଦିଆ ହେଇଛେ, ଯେନ୍ତା ଦେଖ୍ଲେ ବି ପୁରୀରେ ହିଁ ଅଛେ ଭଲ୍ ଲାଗୁଛେ। ଆଉ ଇଟା ସମସ୍ତେ ଇଟା ଦେଖୁନ୍ ଫୁଲ୍ମାଲା ଚଢ଼େଇଛନ୍, ରେଡ଼ି ହେଇକରି ଇଟା ପୂଜା କରୁଛନ୍। ଆରିପଡ଼ା ଇଟା ବହେନ୍ଟିଆ ଆଉ କାକାକିଟି ଇଟା ପୂଜା କରୁଛନ୍। ସମସ୍ତେ ବାହାରିକିରି ସ୍ୱାଗତ୍ କରୁଛନ୍। ଜୟ ଜଗନ୍ନାଥ ଅର୍ପଣ ରଥ।
गाँव भी माँ मैंने समस्ते रेडी होइछन स्वागत करवार लगी जय जगन्नाथ अर्पण रथ से एटा हमें पहुँची जाने रोड पर जेनटा कि समस्ते रेडी होके बाहरी करी इटा भी रेडी कर रखी माँ दुर्गा एसएचजी ग्रुप रो समस्ते इटा हमें फोटो खींचू एटा से बाटे जाने के पछे वीडियोटा में ऐड कर इटा रास्ता रे जेंती घर छन सेना बेटा पहला पूजा करा हैला इटा काकीटी इटा नड़िया दउछन आ झियो गुटी इटा चाउल दउछन इटा देखुन आमर समस्ते इटा फोटो खींचू घरर एटा देखुन बीडीओ सरपंच जिला परिषद यू समस्ते इटा फोटो उठाई सरपंच समिति सभ्य समस्ते इटा दउछ दान करछु पैसा आकार रे जेनटा हेले अंता दउछु इटा देखुन मिठियाड़ हिचे इटा फोटो उठे ही जायसी पहले वीडियोटा केनता लागला आपण मानकु कमेंट बॉक्स रे जणाबे भल लागले लाइक टे करबे आ न अछन प्ले सब्सक्राइब करबाटा नहीं भूलबे सब्सक्राइब करले मु वीडियो जेंडा भी छाड़मी आपण कर निके नोटिफिकेशन जेबा और शेयर करबे प्लीज शेयर करबे आ समस्ते साहाय्य करू समस्ते अर्पण करू इटा देखो इटा गाँ के में जाइथिलु समस्ते जमा होइछन बाहरी करी अर्पण रथ आसुचे बोली इटा कि पूजा सरी गला कि मुई इटा कलश के आनी आसथिले घर के पले आसली वीडियोटा भी मिसेस करछन जुहार जय मां समले जय जगन्नाथ।